ଘୋଷଯାତ୍ରା ପାଇଁ ସମୟ ପାଖେଇବା ସହ ବଢ଼ୁଛି ଦ୍ୱନ୍ଦ୍ୱ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆଉ ମାତ୍ର ସାତ ଦିନ ବାକି, କିନ୍ତୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଚାହିଁ ରହିଛନ୍ତି ଭକ୍ତ। କେନ୍ଦ୍ର ସରକାରଙ୍କ ଅନୁମତି ପରେ ସ୍ନାନଯାତ୍ରା ଯଥାରୀତି ସମ୍ପନ୍ନ ହୋଇଛି। ହେଲେ ଘୋଷଯାତ୍ରା ନେଇ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି କେନ୍ଦ୍ର ସରକାର। ଏହାରି ଭିତରେ ଦେବୋତ୍ତର ବିଭାଗ ଓ ଶ୍ରୀମନ୍ଦିର ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଦୁଇଟି ଫାଇଲ୍ ପଠାଇଥିବା ମଧ୍ୟ ସୂଚନା ମିଳିଛି। ଦେବୋତ୍ତର ବିଭାଗ ପକ୍ଷରୁ ସମଗ୍ର ରାଜ୍ୟର ବିଭିନ୍ନ ପ୍ରାନ୍ତରେ ହେଉଥିବା ରଥଯାତ୍ରା ସମ୍ପର୍କିତ କିଛି ପ୍ରସ୍ତାବ ଦିଆଯାଇଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପୁରୀ ରଥଯାତ୍ରା ପାଇଁ କିଛି ପରାମର୍ଶ ଦେଇଛି। ନମ୍ବର ଏକ, ରଥଯାତ୍ରା ଠାରୁ ସୁନାବେଶ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କୁ ପୁରୀ ସହର ମନା। ନମ୍ବର ଦୁଇ, ରଥ ଟଣା ସମୟରେ ବଡ଼ଦାଣ୍ଡକୁ ସାଧାରଣ ଲୋକ ଏପରିକି ପୁରୀବାସୀ ମଧ୍ୟ ଯାଇପାରିବେ ନାହିଁ। ନମ୍ବର ତିନି, ପୁରୀ ସହରର ପ୍ରବେଶ ପଥକୁ ବିଭିନ୍ନ ଦିଗରୁ ସିଲ୍ କରାଯିବ। ନମ୍ବର ଚାରି, ଟ୍ରେନ୍, ବସ୍ ଓ ଅନ୍ୟ ପରିବହନ ସେବା ଉପରେ ରୋକ ଲାଗିବ। ନମ୍ବର ପାଞ୍ଚ, 800ରୁ 1000 ସେବକଙ୍କୁ ନେଇ ରଥଟଣା କାର୍ଯ୍ୟ ସମ୍ପନ୍ନ ହେବ। ନମ୍ବର ଛଅ, ପହଣ୍ଡିଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଏହି ସେବାୟତମାନେ ହିଁ କରିବେ। ନମ୍ବର ସାତ, ସମସ୍ତ ସେବାୟତଙ୍କ କୋଭିଡ୍ ଟେଷ୍ଟ ହେବ। କେବଳ ନେଗେଟିଭ୍ ରିପୋର୍ଟ ଆସିଥିବା ସେବାୟତକୁ ଅନୁମତି ଦିଆଯିବ। ନମ୍ବର ଆଠ, 60 ଜଣ ସେବକ ହିଁ ରଥ ଉପରେ ଚଢ଼ିପାରିବେ। ନମ୍ବର ନଅ, ଲାଇଭ୍ ଟେଲିକାଷ୍ଟକୁ ଅନୁମତି ଦିଆଯିବ ନାହିଁ। ସରକାର ସମସ୍ତ କାର୍ଯ୍ୟକ୍ରମର ଫିଡ୍ ଯୋଗାଇଦେବ ପ୍ରଶାସନ। ନମ୍ବର ଦଶ, ସରକାର ଚାହିଁଲେ ବିଶେଷ ପରିସ୍ଥିତିରେ ନିଷ୍ପତ୍ତି ପରିବର୍ତ୍ତନ କରିପାରିବେ। ତେବେ ବର୍ତ୍ତମାନ ନିଷ୍ପତ୍ତି ଅଟକିଛି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଥିବା ବେଳେ ଜବାବ ରଖିଛି ବିଜେଡି। ଏକଦମ ସ୍ପଷ୍ଟୀକରଣ କରିଦିଅନ୍ତୁ, 23 ପରା ଆଉ 5 ଦିନ ରଥ ନେତ୍ର ଉତ୍ସବ ହେଇଗଲା ଟାଇମ୍, ତେଣୁକରି ତୁରନ୍ତ ଘୋଷଣା କରିଦିଅ 5 ଦିନ ଭିତରେ ସେବା ପୋଲିସ ଯାହାଙ୍କ ଡ୍ୟୁଟି ଅଛି ସୁନ୍ଦର ଭାବେ ପ୍ରଭୁ ଯିବେ ଗୁଣ୍ଡିଚାରେ, ଫେର ଭୋଗ ଖାଇବେ, ଫେର ଆସିବେ ସୁନାବେଶ ହେଇ ଘରକୁ ଯିବେ। ସମସ୍ତେ ଅନୁଭବ କରୁଛନ୍ତି ରଥଯାତ୍ରା ହେବା ଉଚିତ, ତେଣୁ ରାଜ୍ୟ ସରକାର କେମିତି ରଥଯାତ୍ରା ଠିକ୍ରେ ହେବ, ଠିକ୍ ଭାବରେ କେମିତି ରଥଯାତ୍ରାଟି ହେଇପାରିବ, ୟାର ମୋଡାଲିଟି ରାଜ୍ୟ ସରକାର ୱାର୍କଆଉଟ୍ କରନ୍ତୁ। ମୁଁ ଭାବୁନି ଯେ ଇଏ ଆଉ ବିଷୟ ଯେ ରଥଯାତ୍ରା ହେବ କି ନ ହେବର ବିଷୟ ଅସ୍ପଷ୍ଟ କ'ଣ ପାଇଁକି ରହିଛି, 8 ଦିନ ମାତ୍ର ରହିଛି, ଲୋକେ ବ୍ୟାକୁଳ ହେଲେଣି ତାଙ୍କ ମହାପ୍ରଭୁଙ୍କୁ ଦେଖିବା ପାଇଁ, ତେଣୁ ରାଜ୍ୟ ସରକାର ତୁରନ୍ତ ୟାର ମୋଡାଲିଟି ୱାର୍କଆଉଟ୍ କରିକିରି ଠିକ୍ ଭାବରେ କେମିତି ସୁରୁଖୁରୁରେ ନିରାଡ଼ମ୍ବର ଭାବରେ ଲୋକେ ତାଙ୍କ ଘରେ ରହିକିରି ବି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ଏ ଦିଗରେ ରାଜ୍ୟ ସରକାର ୟାର ମେଥଡ଼ୋଲୋଜିଟା ୱାର୍କଆଉଟ୍ କରିବା ଉଚିତ। ସରକାର ତ ତରତରିଆ ହେଇ କୌଣସି ନିଷ୍ପତ୍ତି ନେବେନି, ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର କହିଛନ୍ତି ଯେ ମୁଁ ମୋର ନିର୍ଣ୍ଣାୟକ ମତ ମଧ୍ୟ ଦେବି, ତେଣୁ ସେ ପରିସ୍ଥିତି ଆସିବା ଆଗରୁ ଆମେ ନଈ ନ ଦେଖୁଣୁ ନଙ୍ଗଳା କାହିଁକି ହେବା, ଇଏ ଭାବାବେଗର ପ୍ରଶ୍ନ। ତେଣୁ ଯେଉଁମାନେ ଏ କଥାକୁ ଉଠାଉଛନ୍ତି ସେମାନେ ଯେତିକି ଉଦ୍ବିଗ୍ନ ଭାବାବେଗରେ, ସେଥିପାଇଁ କ'ଣ ଜନସାଧାରଣ କି ସରକାର ତାକୁ ଉଦ୍ବିଗ୍ନ ନୁହନ୍ତି। ସେପଟେ ରଥଯାତ୍ରାକୁ ନେଇ ପୁଣି ଥରେ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଛି। ସ୍ପେଶାଲ ଲିଭ୍ ପିଟିସନ୍ ଦାଖଲ କରିଛି ଭାରତୀୟ ବିକାଶ ପରିଷଦ। ହାତୀ, ସେବାୟତ କିମ୍ବା ମେସିନ୍ ଦ୍ୱାରା ରଥ ଟଣାଗଲେ ସାମାଜିକ ଦୂରତା ରକ୍ଷା କରିବା ସମ୍ଭବ ନୁହେଁ ବୋଲି ଆବେଦନରେ ଯୁକ୍ତି ଦର୍ଶାଯାଇଛି। ଯଦି ରଥଯାତ୍ରା ବିନା ଭକ୍ତରେ ମେସିନ୍ ଦ୍ୱାରା ଟାଣି ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସୂତ୍ରରୁ ଆମକୁ ଖବର ଆସିଛି, ଯଦି ଏଇଟା କରନ୍ତି ତାହେଲେ ମଧ୍ୟ ଇଏ ଭାଇଲେସନ୍ ହେବ ଆର୍ଟିକଲ 14 & 21 ହେବ। ଆମେ ପ୍ରେ କରୁଛୁ ସମ୍ପୂର୍ଣ୍ଣ ଭାବେ ରଥଯାତ୍ରା ପୋଷ୍ଟପୋନ୍ କରାଯାଉ ଚଳିତ ବର୍ଷ ପାଇଁ। ପୂର୍ବରୁ ସୁପ୍ରିମକୋର୍ଟରେ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ଆଉ ଏକ ମାମଲା ରୁଜୁ କରାଯାଇଥିଲା। ସାମାଜିକ ଦୂରତା ରକ୍ଷା କରି ରଥଯାତ୍ରା କରିବା ନେଇ ସେମାନେ ସନ୍ଦେହ ପ୍ରକାଶ କରି ସୁପ୍ରିମକୋର୍ଟ ଏ ଦିଗରେ ନିଷ୍ପତ୍ତି ନିଅନ୍ତୁ ବୋଲି ଅପିଲ କରିଥିଲେ। ଏହି ସଂସ୍ଥା ପକ୍ଷରୁ ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ହାଇକୋର୍ଟ ଏଥିରେ ରାୟ ଦେଇ କହିଥିଲେ ଓଡ଼ିଶା ସରକାର ରଥଯାତ୍ରା ନେଇ ନିଷ୍ପତ୍ତି ନେବେ, ମେସିନ୍ କିମ୍ବା ହାତୀ ଦ୍ୱାରା ରଥ ଟାଣିବା କଥା ସରକାର ବିଚାର କରିବେ ବୋଲି ଏଥିରେ କୁହାଯାଇଥିଲା। ହାଇକୋର୍ଟ ଏହି ରାୟ ପରେ ସୁପ୍ରିମକୋର୍ଟଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଜୁନ୍ 23 ରଥଯାତ୍ରା ଥିବାବେଳେ ଏ ଯାଏଁ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନଥିବାରୁ ବଢ଼ୁଛି ଦ୍ୱନ୍ଦ୍ୱ। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।